ଟଣ୍ଟାଣା ମୋ ହାତରେ ଦେଖିପାରୁଥିବେ କେତେ ପିଆଜ ଆସିକି ପହଞ୍ଚିଗଲା। ଭାବୁଛନ୍ତି ମୁଁ କାଟିବି? ନା ରୁହନ୍ତୁ ରୁହନ୍ତୁ, ପିଆଜ କାଟିବା ପାଇଁ ସ୍ପେଶାଲ ଲୋକ ଜଣେ ଆସୁଛନ୍ତି, ସେ ହଉଛନ୍ତି ମୋ ସ୍ୱାମୀ। ସବୁବେଳେ ଦେଖ ବିରିୟାନୀ ଖାଇବା ପାଇଁ ଅର୍ଡର ଦେଇ ଦଉଛନ୍ତି, କିନ୍ତୁ ଏତେ ପିଆଜ ସବୁ କିଏ କାଟିବ? ତ ତାଙ୍କ ଦ୍ୱାରା ହିଁ ପିଆଜ ସବୁକୁ ମୁଁ କଟେଇ। ତା ସହିତ ଘରକୁ ଆଜି ଆସିଥିଲେ ଦିଦି ଆଉ ଭାଇ। ଦିଦି ସେପଟେ ମାଛ ସବୁ ଭାଜି ଦଉଥିଲେ, ଆଉ ଏପଟେ ମୁଁ ଚିକେନ ବିରିୟାନୀ ପାଇଁ ମ୍ୟାରିନେଟ କରୁଥିଲି। ତା ସହିତ ମୋ ଝିଅ ଏଠି ଖୁଡୁରୁ ମୁଠୁ କରି କାମ ମତେ ଭାରି ଆକ୍ଚୁଆଲି ଏ ଭିଡିଓଟା ହେଲା ସାବିତ୍ରୀ ପୂର୍ବ ଦିନର, ମାନେ ସଣ୍ଡେର। ଏତେ ସବୁ କାମ ଭିତରେ ନା ମତେ ଭିଡିଓ ଏଡିଟିଂ କରିବା ସମୟ ଥିଲା, ନା ଆପଣ ମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମ ଘରେ ତ ପ୍ରାୟତଃ ଚିକେନ ବିରିୟାନୀ ବନା ହୁଏ, କିନ୍ତୁ ଆଜି ଯେହେତୁ ଭାଇ ମାନେ ମୋ ଦେଢଶୁର ଯିଏ ବି ସିଏ ଆସିଲେ, ତ ତାଙ୍କ ପାଇଁ ସ୍ପେଶାଲ ଆଜି ଚିକେନ ବିରିୟାନୀ। ଆଚ୍ଛା, ଆପଣ ମାନେ ଯଦି ମୋ ଫେସବୁକ୍ ପେଜରେ ନୂଆ ଆସିନି, ତାହେଲେ ପେଜକୁ ନିହାତି ଫଲୋ କରିଦେବେ। ଏମିତି କୁକିଂ ରିଲେଟେଡ ଭିଡିଓ ଆପଣ ମାନଙ୍କ ପାଖରେ ସବୁ। ଆଉ ସେଦିନ ଏତେ ଜୋର ଗରମ ହଉଥିଲା ଯେ ଯାହା ଯେମିତି ହଉ କଷ୍ଟ ମଷ୍ଟ ବଢିଆ ଚିକେନ ବିରିୟାନୀ ବନେଇକି ଏଠି ରେଡି କରି ଦେଖିପାରୁଥିବେ। ବିରିୟାନୀର ଲୁକ୍ ଟା କେମିତି ଡେଲିସିୟସ୍ ଦେଖାଯାଉଛି। ତା ସହିତ ମୁଁ ଚିକେନ ପକୋଡା, ଜୁସ୍, ସାଲାଡ ସବୁ ବନେଇଥିଲି। ପର୍ସନାଲି ମୋ ଶାଶୁଘରେ ତ ସମସ୍ତଙ୍କୁ ମୋ ହାତ ତିଆରି ଚିକେନ ବିରିୟାନୀ ବହୁତ ଭଲ ଲାଗେ। ଭାଇ ବି ସେଦିନ କହିଥିଲେ ଭଲ ଲାଗୁଛି। ଭାଇ ଯେତେବେଳେ ଜାଣିଦେଲେ କି କ୍ୟାମେରାଟା ତାଙ୍କ ସାମ୍ନାକୁ ପଡୁଛି, ତ ସେଠି ସେ ହସିଦେଲେ ଟିକେ। ଯାହା କୁହନ୍ତୁ ପଛେ ରୋଷେଇ ଏତେ କଷ୍ଟରେ କରିସାରିବା ପରେ ଯଦି ଟିକେ ପ୍ରଶଂସା ମିଳିଯାଉଛି, ତାହେଲେ ଆମ ବୋଉ ମାନଙ୍କର ତ ଖୁସି କହିଲେ ନା। ତାପରେ ଘର ସବୁ ପୋଛାପୋଛି କାମ ସାରିକି ଲଞ୍ଚ ସରିବା ପରେ ରାତିରେ ବସି ପଡିଲି ମୁଁ ମେହେନ୍ଦି ଲଗେଇବା ପାଇଁ। ମୁଁ ଆଉ ଦିଦି ଆମେ ଦି ଜଣ ଯାକ। ଆପଣ ମାନେ ତ ସାବିତ୍ରୀର ଲୁକ୍ ଟା ଦେଖି ସାରିଛନ୍ତି, ଯଦି ନ ଦେଖିଥିଲେ ଯାଆନ୍ତୁ ନିହାତି। ଆମେ ଯେହେତୁ ରାତିରେ ଦୁଇ ଯାକ ମେହେନ୍ଦି ଲଗେଇଥିଲୁ, ସେଥିପାଇଁ ସ୍ୱାମୀ ମୋର ଆଜି ଡିନରରେ ରୋଷେଇ କରିଦଉଛନ୍ତି। କଣ ପକଉଛନ୍ତି କେଜାଣି, ଚକୁଳି ବୋଧେ ବନଉଛନ୍ତି, ତା ସହିତ ଚିଲି ଚିକେନ ହେଇଛି। ଯାହା ଯେମିତି ହଉ ସେଦିନର ଭ୍ଲଗ ଟା ଏମିତି କିଛି ଥିଲା। ତ ଆପଣ ମାନଙ୍କୁ ମୋ ହାତର ମେହେନ୍ଦି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ